କେନ୍ଦୁଝର ଜିଲ୍ଲା ବଡ଼ବିଲ୍ ପୌରାଞ୍ଚଳ ଏକ ନମ୍ବର ୱାର୍ଡ ନାଲନ୍ଦାଠାରେ ଗୋଟିଏ ସହରର ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଉଦ୍ଘାଟିତ ହୋଇଯାଇଛି। ଚମ୍ପୁଆ ବିଧାୟିକା ମୀନାକ୍ଷୀ ମହନ୍ତ ଆନୁଷ୍ଠାନିକ ଭାବେ ଏହି ସ୍ୱାସ୍ଥ୍ୟକେନ୍ଦ୍ରର ଶୁଭାରମ୍ଭ କରିଥିଲେ। ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ଲଲାଟେଣ୍ଡୁ ନାୟକ, ସ୍ଥାନୀୟ ବଡ଼ବିଲ୍ ସ୍ୱାସ୍ଥ୍ୟକେନ୍ଦ୍ରର ମୁଖ୍ୟ ଡାକ୍ତର ସୌଭାଗ୍ୟ ରଶ୍ମିରଞ୍ଜନ ସାମଲ, ବଡ଼ବିଲ୍ ପୌରାଧିକାରୀ ଅଭିଷେକ ପଣ୍ଡା, ଜିଲ୍ଲା ଓସ୍କା ସ୍ୱେଚ୍ଛାସେବୀ ସଂଗଠନର ସମ୍ପାଦିକା ଧରିତ୍ରୀ ନାୟକ ଓ ଅନ୍ୟ ବୁଦ୍ଧିଜୀବୀମାନେ ଉପସ୍ଥିତ ଥିଲେ। ବଡ଼ବିଲ୍ ପୌରାଞ୍ଚଳ ଚତୁଃପାର୍ଶ୍ୱରେ ଖଣିଜ ସମ୍ପଦ ପରିବେଷ୍ଟିତ ହୋଇ ରହିଛି, ଯାହାଫଳରେ ଖଣିଜ ସମ୍ପଦ ପରିବହନ ଅହରହ ଭାବେ ଚାଲିଥାଏ। ଏହା ଯୋଗୁଁ ଅଧିକାଂଶ ସମୟରେ ଛୋଟ ବଡ଼ ଦୁର୍ଘଟଣାମାନ ଘଟିଥାଏ ଏବଂ ରାସ୍ତାର ଦୂରବସ୍ଥା ଯୋଗୁଁ ବହୁ ସମୟରେ ଯାତାୟାତ ପାଇଁ ସମସ୍ୟା ଉପୁଜିଥାଏ। ସ୍ୱାସ୍ଥ୍ୟସେବାକୁ ସମସ୍ତ ଜନସାଧାରଣଙ୍କ ପାଖରେ ପହଞ୍ଚାଇବା ପାଇଁ ଏହିଭଳି ସ୍ୱାସ୍ଥ୍ୟକେନ୍ଦ୍ର ସବୁ ସ୍ଥାନରେ ସ୍ଥାପନର ଲକ୍ଷ୍ୟ ରଖାଯାଇଛି ବୋଲି ବିଧାୟିକା କହିଛନ୍ତି। ଏଇଟା ଆମର ସହରାଞ୍ଚଳ ପାଇଁ, ଅର୍ବାନ୍ ଏରିଆ ପାଇଁ, ତ ଆମର ମୁଁ ଖୁସି ହେବି, କାରଣ ଯେତେବେଳେ ଆମେ କହିଥିଲୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଯେ ସାର୍ ଆମର ମେଡ଼ିକାଲ ଫେସିଲିଟି ଅଛି, କିନ୍ତୁ ଆମର ମଧ୍ୟ ଏମିତି ଦୂରଦୂରାନ୍ତ ଏରିଆ ରହିଯାଉଛି ଯେଉଁଥିରେ କି ଆମର ଜାଣିଛନ୍ତି ଏଇଟା ମାଇନିଂ ଏରିଆ, ଆମର ରାସ୍ତା ନାହିଁ, ଯଦି ରାସ୍ତା ଅଛି ସେ ପ୍ରାୟ ଜାମ୍ ରହୁଛି, ଆମେ ଗୋଟେ ଜାଗାରୁ ଗୋଟେ ଜାଗାକୁ ପହଞ୍ଚି ପାରୁନାହାନ୍ତି। 5 କିଲୋମିଟର ହେଲେ ବି ଆମକୁ ବେଳେବେଳେ ଗୋଟେ ଦିନ ଲାଗିଯାଉଛି। ତ ଭାବନ୍ତୁ ଯଦି ଗୋଟେ ପେସେଣ୍ଟକୁ ନେଇକି ଯିବା ଆମେ ଶୀଘ୍ର ପହଞ୍ଚାଇବା ପାଇଁ, ତ ଆମେ କେତେ ଅସୁବିଧା ଆମର ସମ୍ମୁଖୀନ ହେବା ପାଇଁ ପଡ଼ୁଛି। ସେଇଥିପାଇଁ ଆମର ଯେତେବେଳେ ଆମକୁ କହିଲେ ଆପଣଙ୍କର ଅର୍ବାନ୍ ଏରିଆରେ ଯଦି ଆପଣ କରେଇବେ, ତା'ପରେ ଆମକୁ ସ୍ୱାଗତ ଜଣାଇଲୁ। ମୋର ଯୋଡ଼ାଠାରେ ମଧ୍ୟ ବନେଇକଳାରେ ଗୋଟେ ଆମର ଶୁଭାରମ୍ଭ ହୋଇଯାଇଛି ଏବଂ ଆଜି ଆମର ବଡ଼ବିଲ୍ର ନାଲଦାଠାରେ ଏହା ହେବାକୁ ହୋଇଯାଇଛି। ସେଇଥିପାଇଁ ମୁଁ ଧନ୍ୟବାଦ ଜଣାଇବି ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ। ଦୂରଦୂରାନ୍ତରେ ରୋଗୀକୁ ତୁରନ୍ତ ପ୍ରାଥମିକ ସ୍ୱାସ୍ଥ୍ୟସେବାର ଯଥେଷ୍ଟ ଆବଶ୍ୟକତା ରହିଛି। ଏହାଦ୍ୱାରା ଯେକୌଣସି ଗୁରୁତର ରୋଗୀର ଜୀବନ ରକ୍ଷା କରିବା ସହଜ ସାଧ୍ୟ ହୋଇଥାଏ। ଛୋଟ ଛୋଟ ରୋଗର ନିରାକରଣ ଏହି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ହୋଇପାରୁଥିବାରୁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ଥିବା ଅତିରିକ୍ତ ଭାର କମ୍ ହୋଇଥାଏ ବୋଲି କହିଛନ୍ତି ଡାକ୍ତର ସାମଲ। ସୂଚନା ଅନୁଯାୟୀ ଏହା PPP ସହଭାଗିତାରେ କାର୍ଯ୍ୟ କରିବ। କେନ୍ଦୁଝର ସ୍ଥିତ ସ୍ୱେଚ୍ଛାସେବୀ ସଂଗଠନ ଓସ୍କା ଓ ସରକାରଙ୍କ ସହବନ୍ଧନରେ କାର୍ଯ୍ୟକାରୀ ହେବ ବୋଲି ଜଣାପଡ଼ିଛି। ତେବେ ଏହା ଦେଖିବାକୁ ବାକି ରହିଲା ଯେ ଏହି ସ୍ୱାସ୍ଥ୍ୟକେନ୍ଦ୍ର ଅଞ୍ଚଳବାସୀଙ୍କୁ କେତେ ମାତ୍ରାରେ ସ୍ୱାସ୍ଥ୍ୟସେବା ପ୍ରଦାନ କରୁଛି। କେନ୍ଦୁଝର ଜିଲ୍ଲା ବଡ଼ବିଲ୍ରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।